ଆମେ ତ ଏଠି ପିଲାମାନଙ୍କୁ ଆକ୍ଚୁଆଲି ଗାଇଡ଼ କରିକି ବିରିୟାନୀ ବନା ହେଇଥିଲା, ଯେ ମିଲେଟ୍ର ବିରିୟାନୀ ବନା ହେଇଥିଲା। ଆଣ୍ଡ ଭିସି ସାର୍ ବି ଯେତେବେଳେ ଆସିଥିଲେ ପ୍ରଥମେ ମିଲେଟ୍ ଟିକେ ହେଜିଟେଟ୍ କରୁଥିଲେ, କିନ୍ତୁ ତାଙ୍କୁ ଆମେ ଫୋର୍ସଫୁଲି ଟିକେ ଟ୍ରାଏଲ୍ କରେଇଲୁ, ଯେ ସାର୍ ରିକ୍ୱେଷ୍ଟ କଲୁ ଯେ ନାଇଁ ଟ୍ରାଏଲ୍ କରନ୍ତୁ ବୋଲି। ଆଣ୍ଡ ଆଫ୍ଟର ହ୍ୟାଭିଙ୍ଗ ଦେଟ୍ ବିରିୟାନୀ ହ୍ୟୁ ସାଇଡ୍ କି ଇଟ୍ ଇଜ୍ ଅସମ୍। ତ ଲୋକଙ୍କ ମନରେ ସେଇ ଯେଉଁ ପ୍ରଥମ ପରସେପ୍ସନ୍ ଅଛି ଟିକେ, ତାକୁ ଦୂର କରିବା ପାଇଁ ଆମେ ଟ୍ରାଏଲ୍ ପ୍ରଥମେ କରୁଛୁ, ଆଉ ଯେଉଁମାନେ ଟ୍ରାଏଲ୍ କରୁଛନ୍ତି ସେମାନେ ଗୋଟେ ପ୍ଲେଟ୍ ଫୁଲ୍ ଖାଇକି ଯାଉଛନ୍ତି। ସୋ ଦ୍ୟାଟ୍ ଇଜ୍ ଦ କାଇଣ୍ଡ ଅଫ୍ ରେସ୍ପନ୍ସ ୟୁ ହାଭ୍ ରିସିଭ୍ଡ। ଆଣ୍ଡ ଆମ ବିରିୟାନୀ ବୋଧେ ଅଧ ଘଣ୍ଟାରେ କି 45 ମିନିଟ୍ରେ ଖାଲି ହେଇଗଲାଣି, ସରିଗଲାଣି ସବୁ ଜିନିଷ। ଦେଖନ୍ତୁ, ମିଲେଟ୍ଟା ଖାଲି ଗୋଟେ ନ୍ୟୁଟ୍ରିସିୟସ୍ ଫୁଡ଼୍ ନୁହଁ, ଏଇଟା ଆପଣଙ୍କର ଏନ୍ଭାୟରମେଣ୍ଟ ଇମ୍ପାକ୍ଟ ବି ରହୁଛି ଏଥିରେ। ଯେମିତି ଆପଣଙ୍କର ଲେସ୍ ଫର୍ଟିଲାଇଜର୍ କେମିକାଲ ପେଷ୍ଟିସାଇଡ୍ ୟୁଜ୍ କରୁଛି, ଆପଣଙ୍କର ଲେସ୍ ୱାଟର୍ ୟୁଜ୍ ହେଉଛି, ଆଣ୍ଡ ନାଇଟ୍ରେ ମାନେ ଲେସ୍ କାର୍ବନ୍ ଡାଇଅକ୍ସାଇଡ୍ ରିଲିଜ୍ କରୁଛି। ତ ଆମେ ଯଦି ଏଣ୍ଟାୟାର୍ ଏନ୍ଭାୟରମେଣ୍ଟାଲ ଇମ୍ପାକ୍ଟ ଆଣ୍ଡ ହେଲ୍ଦି ବା ଫୁଡ଼୍ ସେଗମେଣ୍ଟକୁ ଦେଖିବା, ତାହେଲେ ଇଟ୍ସ ଏ କମ୍ପ୍ଲିଟ୍ ପ୍ୟାକେଜ୍। ତ ଏଇଟା ନଟ୍ ଓନ୍ଲି ଇନ୍ 10 ଇୟର୍ସ ବଟ୍ କମିଂ 50 ଇୟର୍ସ 100 ଇୟର୍ସ ମେ ବି ଦେୟାର ଇଜ୍ ଗୋଇଂ ଟୁ ବି ଏ ରିଭଲ୍ୟୁସନ୍ ଲାଇକ୍ ରାଇସ୍ ଆଣ୍ଡ ହ୍ୱିଟ୍ ମିଲେଟ୍ଟାକୁ ଲୋକ ଆଡ଼ପ୍ଟ କରିବେ ବୋଲି ଆମେ ଭାବୁଛୁ। ଏପ୍ରିଲ 1 ଉତ୍କଳ ଦିବସ ଠାରୁ ଆଜି ପର୍ଯ୍ୟନ୍ତ 14 ଦିନ ଧରି G20ର ଥାର୍ଡ଼ EWGର କାର୍ଯ୍ୟକ୍ରମ ଚାଲିଛି, ଏଜୁକେସନ୍ ୱାର୍କିଂ ଗ୍ରୁପ୍। ପ୍ରଥମେ ଏଇଟା ଚେନ୍ନାଇରେ ହେଇଥିଲା, ଦ୍ୱିତୀୟଟା ଅମୃତସରରେ ହେଇଥିଲା, ତୃତୀୟ EWG ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ସୁରୁଖୁରୁରେ ଚାଲିଛି। ଆମ ବିଶ୍ୱବିଦ୍ୟାଳୟକୁ ମୟୂରଭଞ୍ଜ, ବଲାଙ୍ଗୀର ଏବଂ କେଉଁଝର ଜିଲ୍ଲାର ଦାୟିତ୍ୱ ଦିଆଯାଇଛି। ସେଠାରେ ଫର୍ ଏକ୍ଜାମ୍ପଲ୍ ଡିବେଟ୍, କୁଇଜ୍, ଏସେ, ଇଲୋକେସନ୍, ରଙ୍ଗୋଲି, ପେଣ୍ଟିଂ ଭଳି ପ୍ରତିଯୋଗିତା ସ୍କୁଲ ଏବଂ କଲେଜ ଛାତ୍ରଛାତ୍ରୀଙ୍କ ପାଇଁ ଅନୁଷ୍ଠିତ ହୋଇଯାଇଛି। ଆଜି ପବିତ୍ର ପଣା ସଂକ୍ରାନ୍ତି ତା ମହାବିଶ୍ୱ ସଂକ୍ରାନ୍ତି ଅବସରରେ ଆଜ୍ ପର୍ କ୍ୟାଲେଣ୍ଡର ଆମ ବିଶ୍ୱବିଦ୍ୟାଳୟ ତରଫରୁ ଏହି ଫୁଡ଼୍ ଫେଷ୍ଟିଭାଲ ଆୟୋଜନ କରାଯାଇଛି, ଯେଉଁଠାରେ ଆପଣମାନେ ଜାଣନ୍ତି ଇଣ୍ଟରନ୍ୟାସନାଲ୍ ମିଲେଟ୍ ଇୟର୍ 2023କୁ ସେ ତା ଅବସରରେ ଏଠି ମିଲେଟ୍ ପାଇଁ 2 କାଉଣ୍ଟର ଖୋଲାଯାଇଛି ଏବଂ ଟ୍ରାଡ଼ିସନାଲ୍ ଫୁଡ଼୍ ପାଇଁ 14 କାଉଣ୍ଟର ଖୋଲାଯାଇଛି। ଏ ପର୍ଯ୍ୟନ୍ତ ସକାଳୁ ପ୍ରାୟ 1000ରୁ ଉର୍ଦ୍ଧ୍ୱ ପିଲା ଆସି ବିଭିନ୍ନ ଖାଦ୍ୟକୁ ଉପଭୋଗ କରିଛନ୍ତି। ଆଉ ବଡ଼ ସ୍ୱତନ୍ତ୍ର କଥା ହେଉଛି, ଏସବୁ ଖାଦ୍ୟ ମାଗଣାରେ ମିଳୁଥିଲା, ଆମେ ଫ୍ରି କରିଥିଲୁ ପିଲାମାନଙ୍କର ଇଣ୍ଟରେଷ୍ଟକୁ ବଢ଼େଇବା ପାଇଁ ଏବଂ ପାର୍ଟିସିପେସନ୍କୁ ବଢ଼େଇବା ପାଇଁ। ଏଇଟା ଗୋଟେ କମର୍ସିଆଲ ଇନଷ୍ଟିଚ୍ୟୁସନ୍ ନୁହେଁ କି ଏଠି କିଣାବିକା ହେବ, ସେଇଟା ଆମର ଅବଜେକ୍ଟିଭ ଥିଲା। ଜଷ୍ଟ ଫର୍ ଦି ଟେଷ୍ଟ ପର୍ପସ୍ ବା ଡିସପ୍ଲେ ପର୍ପସ୍ ବା ଇନଭଲ୍ଭମେଣ୍ଟ ବଢ଼େଇବା ପାଇଁ ଏଇଟା କରାଯାଇଥିଲା।